ଆପନିଆ ହାଇପୋପନିଆ ନର୍ମୋପନିଆ ଏମିତି ସବୁ ଚାଲିଥିବ ନିଶ୍ୱାସ ନେଉଥିବେ ପୁଣି ହାଇପୋପନିଆ ମାନେ କମି ଯାଉଥିବ ଟିକେ ରେସ୍ପିରେସନ୍ ମାତ୍ରା ପୁଣି ବନ୍ଦ ହେଇଯାଉଥିବ। ତ ଏଇ କ୍ରମରେ ଯେତେବେଳେ ସାଇକେଲ ଚାଲେ ସେତେବେଳେ କ'ଣ ହୁଏ ରୋଗୀଟି ତାଙ୍କର ମାନେ ପ୍ରପର୍ ସାଉଣ୍ଡ ସ୍ଲିପ୍ରେ ବାଧାପ୍ରାପ୍ତ ହୁଏ ଠିକ୍ ମାତ୍ରାରେ ଅକ୍ସିଜେନ୍ ବ୍ରେନ୍କୁ ଯାଏନି ହାଇପୋକ୍ସିଆ ହୁଏ। ତ ଏସବୁ ଜିନିଷ ଯେତେବେଳେ ହେବ ତାଙ୍କର ଯେ ସେ ତାଙ୍କର ଆକ୍ଚୁଆଲି ୱାଇଫ୍ ବା ପିଲାମାନେ କହନ୍ତି ସାର୍ ଶୋଇଲା ବେଳେ ଜୋରରେ ଘୁଙ୍ଗୁଡ଼ି କରୁଛନ୍ତି ଏବଂ ମଝିରେ ମଝିରେ ବନ୍ଦ ହେଇଯାଉଛି ତ ବନ୍ଦ ହେଇକି ପୁଣି ଉଠିକି ବସୁଛନ୍ତି ଏଇସବୁ ଜିନିଷ ହେଉଛି ତାଙ୍କର ପ୍ରପର୍ ସ୍ଲିପ୍ ହେଉନି ଯେହେତୁ ରାତିରେ ପ୍ରପର୍ ସ୍ଲିପ୍ ସାଇକେଲଟି କମ୍ପ୍ଲିଟ୍ ହେଉନି ସକାଳେ ପ୍ରବଳ ମାତ୍ରାରେ ହେଡ଼ାକ୍ ରହୁଛି ଅର୍ଲି ମର୍ଣ୍ଣିଂ ଶୋଉଛନ୍ତି ହେଡ଼ାକ୍ ରହୁଛନ୍ତି ସ୍ମାର୍ଟ ରହୁନାହାନ୍ତି କୌଣସି କାମରେ ମନ ଲାଗୁନି ଏବଂ টিভি ଦେଖିଲା ବେଳକୁ ଶୋଇପଡ଼ୁଛନ୍ତି ଡ୍ରାଇଭିଂ କଲାବେଳକୁ ଇଆଡ଼େ ସିଆଡ଼େ ଗାଡ଼ି ପୁରେଇ ଦେଉଛନ୍ତି ଆଖି ପଡ଼ିଯାଉଛି ତ ଏଇସବୁ ଜିନିଷ ଯେତେବେଳେ ହେଉଛି ସେଗୁଡ଼ା ସବୁ ହେଉଛି ସ୍ଲିପ୍ ଆପନିଆର ଲକ୍ଷଣ।